ପଶ୍ଚିମ ଓଡ଼ିଶାରେ ଅନୁଷ୍ଠିତ ହେଉଥିବା ଧନୁଯାତ୍ରା, ଯାହା ବରଗଡ଼ରେ ଅନୁଷ୍ଠିତ ହୁଏ, ତାହାର ପ୍ରଚାର ପ୍ରସାର ଅନେକ ମାତ୍ରାରେ ହୁଏ। କିନ୍ତୁ ବିଧି ବିଧାନ, ନୀତି ନିୟମ ଏବଂ ପରମ୍ପରାର ଅନ୍ତର୍ଗତ ଶ୍ରୀ ଜଗନ୍ନାଥ ମନ୍ଦିରରେ ମଧ୍ୟ ସମସ୍ତ କୃଷ୍ଣଲୀଳା ସମ୍ପାଦିତ ହେଉଥାଏ ଜନ୍ମାଷ୍ଟମୀ ଦିନଠାରୁ। ଏବଂ ତନ୍ମଧ୍ୟରେ ଭାଦ୍ରବ ଶୁକ୍ଳ ଦଶମୀ ଦିନ ଏକ କୁବୁଜା ସେବା ହୁଏ, ଯେଉଁ କୁବୁଜାର କାହାଣୀ ଆମମାନେ ସମସ୍ତେ ଜାଣିଛେ। ଧନୁଯାତ୍ରାର ଆମନ୍ତ୍ରଣ ପାଇ ଯେତେବେଳେ ମଥୁରା କଟକ ପରିଭ୍ରମଣ କରୁଥିଲେ କୃଷ୍ଣ ଏବଂ ବଳରାମ, ଧନୁଯାତ୍ରା ସ୍ଥଳକୁ ଯିବା ପୂର୍ବରୁ ଦେଖିଲେ ଜଣେ ମୁଖଟି ସୁନ୍ଦର କିନ୍ତୁ ଶରୀରରେ ତିନୋଟି କୁବ୍ଜ ଥିଲା, ଯାହାକୁ କୁବୁଜା ବୋଲି କୁହାଯାଉଥିଲା ଏବଂ ତାର ନାମ ଥିଲା ତ୍ରିବକ୍ରା। ତେଣୁ ସେ ତ୍ରିବକ୍ରା କୁବୁଜା କଂସ ମହାରାଜଙ୍କର ଅଙ୍ଗରାଗ ପ୍ରସ୍ତୁତ କରୁଥିଲା ଏବଂ ଯେତେବେଳେ ସମସ୍ତ ସୁବାସିତ ଦ୍ରବ୍ୟକୁ ନେଇ ସେ ମହାରାଜା କଂସଙ୍କ ନିକଟରେ ଯିବା ପାଇଁ ଉଦ୍ୟତ ହେଉଥିଲା, ବାଟରେ ତାଙ୍କୁ ଅଟକାଇଥିଲେ କୃଷ୍ଣ ଏବଂ କହିଥିଲେ, ତମର ସେ ସୁବାସିତ ଦ୍ରବ୍ୟ ମୋ ଶ୍ରୀଅଙ୍ଗରେ ବିଲୋପିତ କରନ୍ତୁ। କିନ୍ତୁ କୁବୁଜା ବାରଣ କରିଥିଲେ ଏବଂ କହିଥିଲେ ଯେ ଏହା କେବଳ କେବଳ କଂସଙ୍କ ପାଇଁ ଉଦ୍ଦିଷ୍ଟ, ତେଣୁ ଏହା ଆପଣଙ୍କୁ ଦେଇ ହେବ ନାହିଁ। କିନ୍ତୁ ନିଜ ବାକ୍ ଚାତୁରୀରେ ନିଜ ପ୍ରତି କୁବୁଜାକୁ ଆକର୍ଷିତ କରାଇଥିଲେ ଏବଂ କୁବୁଜା ତାଙ୍କ କଥାର ଆକର୍ଷଣରେ ଆକର୍ଷିତ ହେଇ କୃଷ୍ଣ ଏବଂ ବଳରାମଙ୍କୁ ସୁବେଶ କରିଥିଲେ। ସୁବେଶ କରିସାରିଲା ପରେ ନିଜର ଦକ୍ଷିଣ ପାଦକୁ କୁବୁଜାଙ୍କର ବାମ ପାଦରେ ରଖି ତାଙ୍କ ଚିବୁକକୁ ବା ଓଠକୁ ଧରି ଉପରକୁ ଟେକି ଦେଇଥିଲେ ଏବଂ ଅତ୍ୟାଶ୍ଚର୍ଯ୍ୟ, ସେଥିରେ କୁବୁଜାଙ୍କର ଶରୀରରେ ଥିବା ତିନୋଟି ଯାକ କୁବୁଜା, ଯୋଉଥିପାଇଁ ତାଙ୍କୁ ତ୍ରିବକ୍ରା ବୋଲି କୁହାଯାଉଥିଲା, ତାହା ଉଭେଇ ଯାଇଥିଲା ଏବଂ କୁବୁଜା ସୁନ୍ଦରୀ ନାରୀରେ ରୂପାନ୍ତରିତ ହେଇଥିଲେ। ଏତେ ଲୀଳାକୁ ରଚନା କରିସାରି ଯେତେବେଳେ କୃଷ୍ଣ ବଳରାମ ପୁନଶ୍ଚ ଉଦ୍ୟତ ହେଇଥିଲେ ଧନୁଯାତ୍ରା ସ୍ଥଳକୁ ଯିବା ପାଇଁ, ସେତେବେଳେ କୁବୁଜା ଅତି ବିନମ୍ରତାର ସହିତ ନିବେଦନ କରିଥିଲେ, ମହାପ୍ରଭୁ, ଆପଣ ଯେଉଁ ସୁନ୍ଦର ରୂପ ମତେ ପ୍ରଦାନ କରିଛନ୍ତି, ଏ ରୂପ ଯିଏ ପ୍ରଦାନ କରିଛି ମୁଁ ତାଙ୍କୁ ସମର୍ପଣ କରିବାକୁ ଚାହୁଁଛି। ଅର୍ଥାତ୍ ସେ କୃଷ୍ଣଙ୍କର ଅଙ୍ଗସଙ୍ଗ ଭିକ୍ଷା କରିଥିଲେ ଏବଂ ଭକ୍ତବତ୍ସଳ ଭଗବାନ କୁବୁଜାଙ୍କର କଥା ରକ୍ଷା କରିଥିଲେ ଏବଂ ଧନୁଯାତ୍ରାରୁ ପ୍ରତ୍ୟାବର୍ତ୍ତନ କରିବା ସମୟରେ କୁବୁଜାଙ୍କ ସହିତ ଏକ ରାତ୍ରି ଯାପନ କରିଥିଲେ ଏବଂ ପୁନଶ୍ଚ ପ୍ରତ୍ୟାବର୍ତ୍ତନ କରିଥିଲେ। ସେବେଠାରୁ କୃଷ୍ଣ ଏବଂ କୁବୁଜାଙ୍କ ଭିତରେ ଥିବା ଅନ୍ତରଙ୍ଗ ସମ୍ପର୍କକୁ ଏକ ସମ୍ମାନର ସମ୍ପର୍କ ଭାବରେ ଗ୍ରହଣ କରାଯାଇଛି ଏବଂ ଏ କାହାଣୀକୁ, ଏ ପରମ୍ପରାକୁ, ଏ ସ୍ମୃତିକୁ ସଜ୍ଜୀବିତ କରିବା ପାଇଁ ଶ୍ରୀମନ୍ଦିରରେ ମଧ୍ୟ ମହାପ୍ରଭୁ ଜଗନ୍ନାଥଙ୍କର ଲୀଳା ରୂପାନ୍ତରିତ ହୁଏ ଏବଂ ଜଗନ୍ନାଥଙ୍କର ଚଳନ୍ତି ପ୍ରତିମା ମଦନ ମୋହନ ଶ୍ରୀନଅର ଦେଇ ଯେତେବେଳେ ଶ୍ରୀମନ୍ଦିରକୁ ବିଜେ କରନ୍ତି, ସେତେବେଳେ ଶ୍ରୀନଅର ସମ୍ମୁଖ ମଥୁରା ନଗରରେ ରୂପାନ୍ତରିତ ହୁଏ ଏବଂ ଛତିଶା ନିଯୋଗ ଅନ୍ତର୍ଭୁକ୍ତ ଯେଉଁ ଘଟୁଆରୀ ସେବକ, ଯାହା ଅଁଳା ଘଟୁଆରୀ, ବୈଠା ଘଟୁଆରୀ, ଚନ୍ଦନ ଘଟୁଆରୀ ଏବଂ କୁବୁଜା ଘଟୁଆରୀ ନାମରେ ନାମିତ କରାଯାଇଅଛନ୍ତି, ଜଣେ ଘଟୁଆରୀ ପୁରୁଷ ସେବକ ଜଗନ୍ନାଥଙ୍କଠାରୁ ପ୍ରାପ୍ତ ହୋଇଥିବା ଏକ ପତନୀ ବା ପାଟକୁ ମଥାରେ ଧାରଣ କରି ଅପେକ୍ଷା କରିଥାନ୍ତି ରାଜାଙ୍କ ନଅରରେ ଏବଂ ଯେତେବେଳେ ମହାପ୍ରଭୁ ସେଇ ବାଟ ଦେଇ ଯାଆନ୍ତି, ସେତେବେଳେ ମଦନ ମୋହନକୁ ସୁବାସିତ କର ଦ୍ରବ୍ୟରେ ସୁବେଶ କରାନ୍ତି ଏବଂ ଆଜ୍ଞାମାଳ ପ୍ରାପ୍ତ ହୋଇ ପୁନଶ୍ଚ ସୁନ୍ଦରୀ ନାରୀ ରୂପାନ୍ତରିତ ହୁଅନ୍ତି। ଏ ପରମ୍ପରା ଆଜି ବି ଶ୍ରୀକ୍ଷେତ୍ରରେ ସଜ୍ଜୀବିତ, ଯାହା ସଂସ୍କୃତି ଭିତ୍ତିକ ଏବଂ ନୀତି ନିୟମର ଅନ୍ତର୍ଭୁକ୍ତ। ତେଣୁ ଆଜି ପରମ ସୌଭାଗ୍ୟ ଯେ ଘଟୁଆରୀ ସେବକ ହିସାବରେ ଏମିତି ଏକ ସେବାର ସୁଯୋଗ ମତେ ପ୍ରାପ୍ତି ହେଇଛି ଯେ ମହାପ୍ରଭୁଙ୍କ ଶ୍ରୀଅଙ୍ଗକୁ ସୁବେଶ କରିବା ପାଇଁ।